ଆପଣମାନେ କାର୍ଲ ମାର୍କ୍ସକୁ ଜାଣିଥିବେ, ଯାହାଙ୍କର ବୈପ୍ଳବିକ ରାଜନୈତିକ ଦର୍ଶନ ଊନବିଂଶ ଶତାବ୍ଦୀର ମଧ୍ୟ ଭାଗରୁ ବିଂଶ ଶତାବ୍ଦୀର ଶେଷ ପର୍ଯ୍ୟନ୍ତ ସମଗ୍ର ୟୁରୋପରେ ନିଆଁ ଜାଳିଥିଲା। ପୁଞ୍ଜିବାଦୀ ସମାଜର ଅନ୍ୟାୟ, ଶୋଷଣ ଓ ଉତ୍କଟ ଅର୍ଥନୈତିକ ଅସମାନତା ବିରୁଦ୍ଧରେ ଚେତନାଗତ ସ୍ତରରେ ବିଦ୍ରୋହ କରି ସେ କୋଟି କୋଟି ଦୀନହୀନ ଖଟିଖିଆ ମଣିଷଙ୍କୁ ଆହ୍ୱାନ ଦେଲେ, ଆଗେଇ ଆସ, ଏହି ଶୋଷଣ ଆଉ ଅନ୍ୟାୟ ବିରୁଦ୍ଧରେ ବିପ୍ଳବ କର, ଯାହାଦ୍ୱାରା ଗୋଟେ ଶ୍ରେଣୀହୀନ, ଶୋଷଣହୀନ ସମାଜ ଗଢା ହବ। ହେଲେ ବିଡମ୍ବନା ଦେଖନ୍ତୁ ବନ୍ଧୁ, ହେଲେ ବିଡମ୍ବନା ଉପରେ ଥରେ ଲକ୍ଷ୍ୟ କରନ୍ତୁ। ପୃଥିବୀର ଯେଉଁ ଯେଉଁ ସ୍ଥାନରେ ବି ମାର୍କ୍ସଙ୍କ ଆଦର୍ଶକୁ ଭିତ୍ତି କରି ବିପ୍ଳବ କରାଗଲା, ସେଠି ଶ୍ରେଣୀହୀନ, ଶୋଷଣହୀନ ସମାଜ ବଦଳରେ ଗଢା ହେଲା ଏକ ଛତ୍ରବାଦୀ ଶାସନ। ଆଉ ଏ କଥାକୁ ଜାଣିବା ପରେ ମୋର ତ ଅନୁଭବ ହେଲା, ମାର୍କ୍ସଙ୍କ କଥାରେ ଲୁହ ଆଉ ରକ୍ତ ଢାଳି ଦେଇଥିବା ସେଇ ମଣିଷ ମାନଙ୍କ ଆଶାର ଆକାଶରୁ କେହି ଯେମିତି ଜୋର ଜବରଦସ୍ତ ଛଡେଇ ନେଇଥିଲା ସାମ୍ୟବାଦର ପୁନେଇ ଜହ୍ନ।